ଶରୀରର ଆଳସ୍ୟପଣକୁ କେମିତି ଦୂର କରିପାରିବା? ଆଳସ୍ୟପଣ ଦୁନିଆର ସବୁଠୁ ବଡ଼ ରୋଗ ଅଟେ। ଆଳସ୍ୟ ହିଁ ମନୁଷ୍ୟ ଶରୀର ପାଇଁ ସବୁଠୁ ବଡ଼ ଶତ୍ରୁ ହୋଇଥାଏ। ଡାକ୍ତରମାନେ ଆଳସ୍ୟକୁ କୌଣସି ଏକ ରୋଗ ବୋଲି ମାନନ୍ତି ନାହିଁ, କିନ୍ତୁ ଏହା ରୋଗ ସୃଷ୍ଟି କରୁଥିବାର ମୂଳ କାରଣ ଅଟେ। ଏହାର କାରଣ ଏହିକି ଯେ ଅଳସୁଆ ଲୋକ କୌଣସି କାର୍ଯ୍ୟ କରିବାରେ ରୁଚି ରଖିନଥାଏ, ତେଣୁ ତାକୁ ଅନେକ ଶାରୀରିକ ଓ ମାନସିକ ରୋଗ ହୋଇଥାଏ। ଭଲ ନିଦ ନହେଲେ ଅନେକ ବେମାରୀ ଯୋଗୁଁ କେତେକ ଔଷଧ ବ୍ୟବହାର କାରଣରୁ ମଧ୍ୟ ଆଳସ୍ୟ ଆସିବାକୁ ଲାଗିଥାଏ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଧ୍ୟ ବ୍ୟକ୍ତି ଅଳସ୍ୟ ଅନୁଭବ କରିଥାଏ। କେବେ କେବେ କୌଣସି କାର୍ଯ୍ୟରେ ଅସଫଳତା ପ୍ରାପ୍ତିରେ ନିରାଶା ହେଲେ ବ୍ୟକ୍ତି ଅଳସୁଆ ହୋଇଯାଇଥାଏ। ବ୍ୟକ୍ତିକୁ ଦରକାର ଆଳସ୍ୟର କାରଣ ଖୋଜି ଖୋଜି ବାହାର କରି ତାକୁ ଦୂର କରିବା ପାଇଁ ନିମ୍ନରେ ଦିଆଯାଇଥିବା କେତେକ ଉପାୟକୁ ଆପଣାନ୍ତୁ। ଜୋରରେ ଚାଲିବା, ଗଭୀର ଶ୍ୱାସ ନେବା, ଥଣ୍ଡା ପାଣିରେ ଗାଧୋଇବା, ଫଳ ଆଦି ଖାଇବା ଦ୍ୱାରା ଆଳସ୍ୟ ଦୂର ହୋଇଥାଏ। ଅଙ୍ଗୁର, ସେଓ, କମଳା, ଲେମ୍ବୁ, କଦଳୀ ଓ ଗରମ କ୍ଷୀର ଆଦି ସେବନ କରିବା ଦ୍ୱାରା ଆଳସ୍ୟ ଦୂର ହୋଇଥାଏ। ନମ୍ବର 3, ଗରମ ବୁଟ ଭଜା, ଚିନା ବାଦାମ, ଗ୍ରୀନ ଟି ପିଇବା ଦ୍ୱାରା ଆଳସ୍ୟ ଦୂର ହୋଇଥାଏ। କ୍ଷୀରରେ 4-5 ଗୋଲମରିଚ, 2 ଲବଙ୍ଗ, ଗୋଟିଏ ବଡ ଅଳେଇଚ, 1 ଶୁଣ୍ଠି ଗୁଣ୍ଡ, ଗୋଟିଏ ତେଜପତ୍ର ଓ ଅଳ୍ପ ଡାଲଚିନି ପକାଇ ସିଝାଇ ଉଷୁମ ଥାଇ ଛାଣି ପିଅନ୍ତୁ। ଏହା ବିଭିନ୍ନ କାରଣ ଯୋଗୁଁ ହୋଇଥିବା ଆଳସ୍ୟକୁ ଦୂର କରିଥାଏ।